ନମସ୍କାର ଦର୍ଶକ ବନ୍ଧୁ, ଫାର୍ମିଂ ଗାଇଡ଼ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଛେଳିମାନଙ୍କୁ ଭଲ ଭାବେ ରଖିବା କିପରି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ଆମ ତଳ ଜାଗାଟା। ଏଇଠି ସମସ୍ତ ଆମ ପ୍ରେଗନେଣ୍ଟ ଛେଳି ଅଛନ୍ତି। ଆଉ ଏଇ ଛେଳି ଛୁଆଟା ଆଜି ହିଁ ସକାଳେ ଡେଲିଭରି ଦେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଲା ଭାଡ଼ି। ଆମେ ଏଇଟାକୁ ଭାଡ଼ି ତିଆରି କରିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ କାଠ ପଟା, କାଠ ପଟାରେ ସବୁ ତିଆରି ହେଇଛି। କାଠ ପଟା ମଝିରେ ମଝିରେ ସବୁ ଗ୍ୟାପ୍ ଅଛି, କାରଣ ଯେଉଁ ବି ଛେଳି ପରିସ୍ରା ଆଉ ଛେଳି ଲେଣ୍ଡି ଲେଣ୍ଡି ଯାହା ଏଇଟା ଏବେ ସକାଳ ହେଇଛି, ସକାଳୁ ସକାଳୁ ତ ଛେଳି ଲେଣ୍ଡି ସବୁ ସଫା ହେବ। ଆଉ ଏଇ ଯେଉଁ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ମଧ୍ୟରେ ସେଗୁଡ଼ାକୁ ତଳେ ପକା ହେବ। ଆଉ ଯେଉଁ ଛେଳି ପରିସ୍ରା ବି ଯେଉଁ ଥାଏ, ଏ ଗ୍ୟାପ୍ ଦ୍ୱାରା ଛେଳି ପରିସ୍ରା ସବୁ ତଳେ ପଡ଼ିଯାଏ। ଆର କାରଣ ଏହା ଯେ ଯେଉଁ ଛେଳିର ଯେଉଁ ପରିସ୍ରା ଥାଏ, ସେଥିରୁ ହାର୍ମଫୁଲ୍ ଏମୋନିଆ ଗ୍ୟାସ୍ ରିଲିଜ୍ ହୁଏ, ଯେଉଁଟାକି ଆମ ଛେଳିମାନଙ୍କ ପାଇଁ ବହୁତ କ୍ଷତିକାରକ, ଯେଉଁଥିରୁ ହିଁ ସବୁ ଛେଳିମାନଙ୍କୁ ରୋଗ ହୁଏ ଆଉ ଆପଣଙ୍କର ଫାର୍ମରେ ମର୍ଟାଲିଟି ଦେଖାଯାଏ। ଆଉ ଗୋଟେ ମେନ୍ ଜିନିଷ ହେଲା, ଆପଣମାନେ ଛେଳିକୁ ଏପରି ରଖିବେ ଯେମିତି ତାଙ୍କ ପାଇଁ ବୁଲାଚଲା କରିବା ପାଇଁ ସ୍ପେସ୍ ଥିବ। ଆପଣ ଯଦି କମ୍ ଜାଗାରେ ବେଶୀ ଛେଳି ରଖିଦେବେ, ତାହେଲେ ଆପଣଙ୍କର ଫାର୍ମରେ ମର୍ଟାଲିଟି ଦୁଶିବ, ଛେଳିମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଦୁଶିବ। ଆଉ ମନେ ରଖିଥାନ୍ତୁ, ଯଦି ଆପଣଙ୍କର କୌଣସି ପ୍ରେଗନେଣ୍ଟ ଛେଳି ଥିବେ, ତାହେଲେ ଡେଲିଭରି କଣ୍ଡିସନରେ ଥିବେ, ତାହେଲେ ତାଙ୍କୁ ଆପଣ ଏଇଭଳିଆ ଅଲଗା ଜାଗାରେ ତଳେ ରଖିବେ। ଉପରେ ବି ରଖିପାରିବେ, କିନ୍ତୁ କାଠର ପଟା ଯାକର ଗ୍ୟାପ୍ ଟିକେ କମ୍ ଥିବା ଦରକାର। ଆଉ ଆମର ଛେଳିମାନଙ୍କୁ ଅନ୍ୟ ଛେଳିମାନଠୁ ଅଲଗା ରଖିବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଶିଖିବାକୁ ମିଳିଥାଏ, ତାହେଲେ ଆପଣ ଚ୍ୟାନେଲଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।